ओम नमः भगवते श्री पुरुषोत्तमाय बागार्थं विवसंप्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वर। दिव्यात्मन दिव्यवाणीर दिव्य अगणा को स्वागत जनैला बेले आमे हुए तो बुझुथिले जानुथिले परखुथिले मनीष जीवन सहित पंचमहाभूत। पंचमहाभूत कहिले खीत अप तेज मरुत व्योम। खीत कहिले पृथ्वी, अप कहिले जल, तेज कहिले अग्नि, मरुत कहिले पवन। खीत अप तेज मरुत व्योम कहिले आकाश। ये पांचटी महाभूत आ ये पांचटी तत्व को नेकरी आम शरीर तैयारी होती। ये शरीर मध्य ये पांच तत्वर अनेक जिनस शिखबार अच्छे जहाँ जीवन दर्शन आई शिखा द्वारा आम जीवन सुपथरे परिचालित तो हम। ये पांच तत्व आम शरीर पर पांच गुरुतुल्य। देखु आम हम तो पृथ्वी पाखु क्षमा शिखी क्षमा गुण जाणी। आज आउ जोड़े तत्व कथा कह गोटे हूँ वायु जहाँ को पवन बोली कहूँ। या कहीं देखनी या केवल अनुभव करी ये वायु बा पवन बिना बंचिबा असंभव, सृष्टि असंभव। ये जगतर पशुपक्षी वृक्षलता मनीष जो माने भी एथिरे बंची लोक बा जीवन शक्ति थिबार जीवन शक्ति को धारण करिथिबार लोक माने हुवंतु पशुपक्षी हुवंतु वृक्षलता हुवंतु बा जो मानक पाखरे जीवन शक्ति अच्छी एमाने केही ये पवन छड़ा बंची पारिबेनि। एमिति एक जिनस किंतु आमे ताकु केही देखिनु हातरे धरिनु गंठी पकई रखी पारिनु। तबे ये पवन पाखरे आमे कोन शिखिचु ये पवन आमको शिखैछि गोटे गुण कोन शिखैछि ना प्राण वृतेश मनुष्येत मुनिर्नेय सर्वेन्द्रिय प्रियः ज्ञानं यथा न नश्यन्ते नावकीर्ज्यते वाङ्मनः। ये पवन आमको शिखैछे या ये पवन जतेबेले विचरण करुथाय बा पवन जतेबेले चालू थाए ये बाछ विचार रखेनि। जतेबेले पुतिगंधमय जागारे बा नाळ नर्दमा युक्त जागारे बा जो जागारे पचा गंध आसुथाय से जागा देखि जतेबेले जाय सेतेबेले हुए त आमे आघ्राण करु गंधटा आमको खराब लगे आम से वायुटा को भल वायु बोली ग्रहण करूना खराब पवन बोली भाव। ये जिते सुगंधित द्रव्य देकर जाए जोटा भल बासना होता है चंदन मन हो चंदन बासना हो स्थान हो गोटे भल सुमधुर बासना मीठा बासना आसुवा जगह हो सेते आमको ये पवन भारी भल लगे सुगंध वायु। पुणी ये पवन जदि दुर्गंध प्रदान करे तक आम दुर्गंध वायु बोल कहू। तेणु ये पवन केवे भावेनि जे एटा गंध एटा सुगंध सी तार कार्य सदा सर्वदा करुथाए ता कर्म केतबेले हेला करे किंबा ता कर्म करिबा पई से कहार साहाज्य लोड़ेनि। एकुटिया एकुटिया निज कर्म रे सदा सर्वदा लागि थाए ओ इमिति कर्म करे जे टिकिए समय जदि ता कर्म रे से हेला कर दिए तबे मन रखंतु ए जीवजगत नष्ट होई जीव। इत्ते बड़ गुरुदायित्व बहन करथिला बेले ये काहा को सांग करेनि एकुटिया एकुटिया चली थाए। आमे किंतु छोटिया कामटे करिबा पई हेले काहार साहाज्य लोडु आम कामटे निजे न करिकरी काहा द्वारा करिबा को इच्छा करू गोटे जगार बसी बेले अन्य जगार आउ गोटे जिनस उठे आने साहस लोड़ू निजर अलसुआमीपण जो कि पवन पाखे अलसुआमी न थाए। ये केबे भी अलसुआ नुहे आउ केबे भी संग खोजे तेणु पवन पाखर एतिक शिखबार कथा ये निसंग या पाखे सांगसाथी कहीं नहांती ये सदा सर्वदा निज काम निजे करुता तो फुर्सत ना निज काम निजे बाहरी जावाई से सांग खोज को तेणु ये निसंग रहीकि ये सब कार्य कै ये पवन पाखु एक शिखबार कथा। पुणी ये पवन केवे भी अलसुआ हुए केवे भी अलसुआ नुहे सदा सर्वदा निज कम लगी तेणु अलसुआ गुण
ମଣିଷ ପାଇଁ କ୍ଷତିକାରକ। ପବନ ପାଖରୁ ଏକଥା ଶିଖିବାର ମଧ୍ୟ ଅଛି, ରେ ଆତ୍ମନ୍, ରେ ମଣିଷ, ଅନ୍ତତଃ ପକ୍ଷେ ଏତିକି ଶିଖିଥା, କେତେବେଳେ କୌଣସି ଜାଗାରେ ଅଳସୁଆ ଆମେ କରିବୁନି, କେତେବେଳେ ସାଙ୍ଗ ସୁଖ ପାଇଁ ନିଜ କାମକୁ ଛାଡ଼ିକରି କୌଣସି ସାଙ୍ଗ ସୁଖରେ ଚାଲିଯିବୁନି, ବରଞ୍ଚ ଏକୁଟିଆ ହେଇଯା, ନିଃସଙ୍ଗ ହେଇଯା, କିନ୍ତୁ ନିଜ କାମ ନିଜେ ଶେଷ କରିବାକୁ ଚେଷ୍ଟା କର, ଅଳସୁଆ ହୁଅନି। ଏକଥା ପବନ ଶିଖେଇଥିଲା ବେଳେ ଆଉ ଗୋଟେ ବିଶାଳ ତତ୍ତ୍ୱ ଆମେ ଦେଖୁ। ସେ ତତ୍ତ୍ୱ କ'ଣ ନା, ସେଇ ପଞ୍ଚ ମହା ଭିତରୁ ଆଉ ଗୋଟେ ତତ୍ତ୍ୱ, ତାକୁ କହନ୍ତି ଆକାଶ, ବ୍ୟୋମ ବୋଲିକରି ଆମେ କହୁ। ଆକାଶ ଏମିତି ଗୋଟେ ବିଶାଳ ଜିନିଷ, ଯେଉଁଠିକି ଗଲେ ବି ଆମେ ଆକାଶକୁ ଦେଖୁ। ଛୋଟ ଥିଲାବେଳେ ଛୋଟିଆ ଶିଶୁଟିଏ ମନେ ମନେ ଭାବେ ଏଠି ଆକାଶ ଅଛି, ସେଠି ଆକାଶ ଥିବ ତ, କିନ୍ତୁ ଆକାଶ ସର୍ବବ୍ୟାପୀ, ସବୁ ଜାଗାରେ ଆକାଶ ଅଛି, ଆଉ ସବୁ ଜାଗାରେ ଆମେ ଆକାଶକୁ ଅନୁଭବ କରିପାରୁ। ୟାର କ୍ଷୟ ବା ବୃଦ୍ଧି କେହି କେବେ ଆକୁ ମାପିକିରି କହିପାରିନି, କେହି ମାପିକିରି କହିନି ଏ କେତେ ବଡ଼, କେତେ ଲମ୍ବା, କେତେ ଚଉଡ଼ା, ଦୈର୍ଘ୍ୟ କେତେ, ପ୍ରସ୍ତ କେତେ, ଆକୁ ବି କେହି ମାପିନି। ସେଇଥିପାଇଁ ଆମ ଶାସ୍ତ୍ର କହନ୍ତି ତେଜବର୍ଣ୍ଣ ମୟୂର୍ଭାବୈ ମେଘୈ ହୃଦବାୟୁର ନୈରୁତ୍ୟୈ, ପୁଣି ନସ୍ପୃଶ୍ୟତେ ନଭସ୍ତଦବତ୍ କାଳ ସୃଷ୍ଟୈର୍ ଗୁଣୈର୍ ପୁମାନ। ଏ ଶ୍ଳୋକର ଅର୍ଥ ହେଉଛି ଏଇଆ, ଏ ଆକାଶ ପାଖରେ ରାଗ ନାହିଁ, ଦ୍ୱେଷ ନାହିଁ, ବିରହୀ ବିରହ ମଧ୍ୟ ନାହିଁ। ତେଣୁ ରାଗ ଦ୍ୱେଷ ବିରହିତ ଆତ୍ମା ପରି ଆମ ମଣିଷର ଶରୀର ଭିତରେ ଯେଉଁ ଆତ୍ମା ଅଛି, ସେ ଆତ୍ମାଟା ଯେମିତି ଏ ଆକାଶ ଠିକ୍ ସେମିତି। ଏ ଆକାଶରେ ମେଘ ଆସେ, ଏଥିରେ ସୂର୍ଯ୍ୟଙ୍କର ଉତ୍ତାପ ଆସେ, ଏଥିରେ ବିଜୁଳି ଚକଚକ ହେଇ ମାରେ, ଏଥିରୁ ବର୍ଷା ଧାରା ଗଡ଼ି ପଡ଼େ, କିନ୍ତୁ ୟା ପାଖରେ କିଛି ପ୍ରଭାବ ପକାଏନି ଆ ଉପରେ, କାହିଁକିନା ଏ ରାଗ ନାହିଁ କି ଦ୍ୱେଷ ନାହିଁ, ଏ ରାଗ ଦ୍ୱେଷ ବିରହିତ ଆତ୍ମା ପରି ଏ ଆକାଶ ହେଉଛି ସର୍ବବ୍ୟାପୀ। ସେଇଥିପାଇଁ ଶ୍ରୀମଦ୍ ଭଗବତର ଗୀତାର ଯଦି ଆପଣ ଉଦାହରଣ ନିଅନ୍ତି, ସେଥିରେ ମଧ୍ୟ ଗୋଟେ ଶ୍ଳୋକ କୁହାଯାଇଛି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ନାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନାନ୍ୟାନି ସଂଜାନ୍ତି ନବାନି ଦେହି। ତାର ଅର୍ଥ ହେଉଛି ଏଇଆ ଯେ ଆମେ ଯେମିତି ଶରୀର ଧାରଣ କରିଥିବା ମଣିଷ, ଏ ସମାଜରେ ବସବାସ କରୁଥିବା ସାମାଜିକ ପ୍ରାଣୀ, ଆମେ କ'ଣ କରୁ ନା ନୂଆ ପୁରୁଣାର ଭେଦାଭେଦ ଆମ ପାଖରେ ଅଛି। ଆମେ ନୂଆ ଜିନିଷଟିଏ ପୋଷାକଟିଏ ପାଇଲେ ପୁରୁଣା ଜିନିଷ ପୁରୁଣା ପୋଷାକଟିକୁ କାଢ଼ିକିରି ଫୋପାଡ଼ି ଦେଉ, ପୁଣି ନୂଆ ପୋଷାକଟି ପିନ୍ଧିଦେଇ ନିଜକୁ ସଜେଇ ହିଁ ପଡ଼ୁ। ଠିକ୍ ସେଇଭଳି ଆମ ଶରୀର ଭିତରେ ଥିବା ଆତ୍ମା, ଇଏ ହେଉଛି ଅବିନାଶୀ ତତ୍ତ୍ୱ, ଏ ଆକାଶ ଭଳି ଇଏ ଅବିନାଶୀ, ସକଳ ଜାଗାରେ ପରିବ୍ୟାପ୍ତ, ସବୁ ଜାଗାରେ ଏହାର ସ୍ଥିତି। ଏ ଆତ୍ମା ଆମ ଶରୀର ବା ଆମର ଏ ଘଟକୁ ଛାଡ଼ିଦେଲା ପରେ, ଯେତେବେଳେ ଆମେ କହୁ ମୃତ୍ୟୁବରଣ କଲା ବୋଲି ଗୋଟିଏ ମଣିଷ, ସେତେବେଳେ ଏ ଆତ୍ମା କ'ଣ କରେ ନା ଏ ମଣିଷକୁ ଛାଡ଼ିଦେଇ ପୁଣି ଗୋଟେ ନୂତନ ଘଟରେ ପଶିଯାଏ। ତେଣୁ ଏ ଆତ୍ମା ହେଉଛି ଅବିନାଶୀ। ସେମିତି ଆକାଶ ଠାରୁ ଏଇ ଗୁଣ ଶିଖିବାର ଅଛି। କ'ଣ ଶିଖିବାର ଅଛି ନା ପରିବ୍ୟାପ୍ତତା, ରାଗ ଦ୍ୱେଷ ବିରହିତ, ଯେମିତି ଆତ୍ମା ପାଖରେ ରାଗ ନାହିଁ, ଦ୍ୱେଷ ନାହିଁ, ଆତ୍ମା ହେଉଛି ସକଳ ଭାବରେ ଚିରନ୍ତନ, ଆଉ ସେ ଆତ୍ମା ଭଳି ଆକାଶ ମଧ୍ୟ ସର୍ବବ୍ୟାପୀ ଆଉ ଚିରନ୍ତନ। ଆମେ ଯେମିତି ନୂଆ ପୋଷାକ ପରିଧାନ କରି ପୁରୁଣା ପୋଷାକକୁ ଫୋପାଡ଼ି ଦେଉ, ଆତ୍ମା ଯେମିତି ଗୋଟାଏ ପୁରୁଣା ଘଟକୁ ଛାଡ଼ିଦେଇ ନୂଆ ଘଟକୁ ଚାଲିଯାଏ, ଠିକ୍ ସେହିଭଳି ଭାବରେ ଏ ଆକାଶ ପାଖରେ ମଧ୍ୟ ସେମିତି ନୂଆ ପୁରୁଣାର କୌଣସି ଭେଦାଭେଦ ନଥିଲା ବେଳେ ଏ ରାଗ ଦ୍ୱେଷ ବିରହିତ ହୋଇ ଆମକୁ ଏହି ଶିକ୍ଷା ଦିଏ, ରେ ମଣିଷ ପରିବ୍ୟାପ୍ତ ହୁଅ, ପରିବ୍ୟାପ୍ତ ହୁଅ, ଆଗକୁ ବଢ଼ିବାର ପ୍ରଚେଷ୍ଟା ରଖ, ନିଜକୁ ବିସ୍ତୃତ କର, ବିଶାଳ କର, ଏ ରାଗ ଦ୍ୱେଷ ଅହଙ୍କାର ଭିତରେ, ଏ ସଂକୀର୍ଣ୍ଣତା ଭିତରେ ବନ୍ଧା ନ ହେଇ ନିଜକୁ ଆଗକୁ ବଢ଼ିବାର ବାଟ ଦେଖ। ଇଏ ହେଉଛି ଆକାଶ ପାଖରୁ ଶିକ୍ଷା। ସେଇ ପଞ୍ଚ ମହାଭୂତ ଭିତରୁ ଆଉ ଗୋଟାଏ ତତ୍ତ୍ୱ ହେଉଛି ଜଳ ତତ୍ତ୍ୱ। ଜଳ କ'ଣ ନା ପାଣି, ଇଏ ମଧ୍ୟ ଜୀବନର ଗୋଟାଏ ମାର୍ଗ। ପାଣି ଟୋପେ ନହେଲେ ମଣିଷ ବଞ୍ଚିବା କଷ୍ଟ, ପାଣି ଅଧିକ ହେଲେ ଇଏ ମଧ୍ୟ କ୍ଷତିକାରକ, ଇଏ ପାଣି କମିଗଲେ ବି କ୍ଷତିକାରକ। ସେଇଥିପାଇଁ ଆମ ଓଡ଼ିଆ ଭାଷାରେ ଓଡ଼ିଆ କବିମାନେ କହିଛନ୍ତି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ଗହଳେ ମଧ୍ୟ ସୃଷ୍ଟି ନାଶ। କିନ୍ତୁ ଦେଖନ୍ତୁ, ଇଏ ପାଣି ଏମିତି ଗୋଟିଏ ଜିନିଷ ଯାହା ସଦାସର୍ବଦା ପବିତ୍ରତାର ବାତାବରଣ ଭିତରେ ଥାଏ, ଇଏ କେତେବେଳେ କଳୁଷିତ ହେଇଯାଏନି। ଆମେ ହୁଏତ ଆମ ମନକୁ କଳୁଷିତ କରିଦେଉ, ଆମ ମନ ଭିତରେ ଖରାପ ଚିନ୍ତା ଆସେ, ଭଲ ଚିନ୍ତା ଆସେ, କିନ୍ତୁ ଇଏ ଜଳ ସଦାସର୍ବଦା ପବିତ୍ର, ସ୍ୱଚ୍ଛ ପ୍ରକୃତିତଃ ସ୍ନିଗ୍ଧ ମାଧୁର୍ଯ୍ୟ ସ୍ତୀର୍ଥ ଭୂର୍ଣ୍ଣୟାମ ଆପତିଷ୍ଠ ମୟାଭବ ଜଳାନାମ ସନ୍ନିଧମ୍ କୁରୁହୁ।
ଆପ କହିଲେ ଜଳ, ଆଉ ଇ ଆପତିଷ୍ଠମୟା ଭବ, ଇ ଜଳ ସଦାସର୍ବଦା ଶରୀରକୁ ଖାଲି ପବିତ୍ର କରେନି, ସକଳ ସ୍ଥିତିରେ ଇଏ ପବିତ୍ର, ସ୍ୱଚ୍ଛ, ନିର୍ମଳ, ଯାହାର ସ୍ପର୍ଶରେ ସମସ୍ତେ ପବିତ୍ର ହୋଇଯାଆନ୍ତି। ଆମ ବେଦମନ୍ତ୍ର ବେଦବାଣୀ ବି କହେ କ'ଣ ନା, ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତୋ ପିବା ଯସ୍ମରେ ପୁଣ୍ଡରେ କାକ୍ଷମ ସର୍ବାଭ୍ୟନ୍ତର ଶୁଚି ପାପହଂ ପାପକର୍ମହଂ ପାପାତ୍ୱଂ ପାପ ସମ୍ଭବ ତ୍ରାହିମାଂଚ ବିରୂପାକ୍ଷ ସର୍ବପାପ ହରୋହରି ସର୍ବକ୍ଲେଶ ହରୋହରି ସର୍ବଦୁଃଖ ହରୋହରି। ଏଇ ଜଳକୁ ଛିଞ୍ଚି ଦେଇ, ଜଳକୁ ଅଭିମନ୍ତ୍ରଣ କରି ଏଇ ମନ୍ତ୍ରରେ ଛିଞ୍ଚି ଦେଲେ ଶରୀର ବା କାୟାରେ ଥିବା ସକଳ ପାପତାପ ବିନାଶ ଯାଏ। ଆଉ ଏ ଜଳକୁ ଯେକୌଣସି ସ୍ଥାନରେ ବସି ଆମେ ତୀର୍ଥ ଆବାହନ କରି ଏ ଜଳକୁ ପବିତ୍ର କରିପାରୁ। ସେ କୂପ ଜଳ ହୋଇପାରେ, ପୁଷ୍କରିଣୀ ଜଳ ହୋଇପାରେ, ସମୁଦ୍ରର ମହୋଦଧିର ଜଳ ହୋଇପାରେ, ବା ଗଙ୍ଗା ଯମୁନା ସରସ୍ୱତୀ ଭଳି ପୁଣ୍ୟତୋୟା ନଦୀର ଜଳ ମଧ୍ୟ ହୋଇପାରେ। ତେଣୁ ଇଏ ଜଳ ପାଖରୁ ଆମେ ଏତିକି ଶିଖିବା ଦରକାର, ଆମ ମଣି ଆମ ମନ ଆମର ମାନସିକତା ସଦାସର୍ବଦା ସ୍ୱଚ୍ଛ ହେବା ଦରକାର, ସୁନିର୍ମଳ ହେବା ଦରକାର। ଯେମିତି ଜଳର ସ୍ପର୍ଶରେ ସବୁକିଛି ପବିତ୍ର ହୁଏ, ସେହିଭଳି ଭାବରେ ଆମ ମନ ଆମର ପ୍ରାଣ ଯଦି ସ୍ୱଚ୍ଛ ଆଉ ସୁନିର୍ମଳ ଅଛି, ଆମେ ଯଦି ସତ୍ୟ ଉପରେ ଆଧାରିତ ହେଇଛେ, ତେଣୁ ସେଇ ଭାବନାରେ ଗଲାବେଳେ ସକଳ ଜଗତ ମଧ୍ୟ ସ୍ୱଚ୍ଛ ଦେଖାଯିବ, ସୁନିର୍ମଳ ଦେଖାଯିବ। ଇଏ ହେଉଛି ଜଳ ପାଖରୁ ଶିକ୍ଷା। ତେଣୁ ଏ ଅନୁଭବେ ଆମ୍ଭ ଶିକ୍ଷା, ଜଳୁ ଶିଖିଲୁ ଗୁରୁ ଦୀକ୍ଷା, ଇଏ ଭାଗବତର ବାଣୀ। ଜଳ ପାଖରୁ ଇଏ ଗୁରୁମନ୍ତ୍ର ଶିଖିବାର ଅଛି, ତେଣୁ ଜଳ ମଧ୍ୟ ଆମକୁ ଇଏ ଗୁରୁମନ୍ତ୍ର ଶିଖେଇଛି, ଯେଉଁ ଗୁରୁମନ୍ତ୍ର ଦ୍ୱାରା ଆମେ ହୁଏତ ସକଳ ଜଗତରେ ସ୍ୱଚ୍ଛତାର ବାତାବରଣ, ସୁନିର୍ମଳତାର ବାତାବରଣକୁ ବାଣ୍ଟି ଦେଇପାରିବା, ବୁଣି ଦେଇପାରିବା। ତେଣୁ ଆମେ ହୁଏତ ତିନୋଟି ତତ୍ତ୍ୱକୁ ଶୁଣିଲେ, ବାୟୁ ତତ୍ତ୍ୱରୁ ଶିଖିଲେ କ'ଣ ନା, ବାୟୁ କହିଲା ନିଃସଙ୍ଗ ଭାବ ଶିଖେଇଲା, ଆଉ ବାୟୁ ଠାରୁ ଏକଥା ମଧ୍ୟ ଶିଖିଲେ, ଜୀବନରେ କେବେ ଅଳସ୍ୱାମୀ ହେବାନି, ଅଳସୁଆ ହେବା ନାହିଁ, ଅଳସ୍ୱାମୀକୁ ପରିତ୍ୟାଗ କରି ସଦାସର୍ବଦା କର୍ମଚଞ୍ଚଳ ହେବା, ନିଃସଙ୍ଗ ଭାବରେ କର୍ମ କରିବାର ଶିକ୍ଷା ଦେଲା ବାୟୁ। ଆକାଶ ଶିଖେଇଲା ରାଗ ଦ୍ୱେଷ ବିରହିତ, ରାଗ ରହିବନି, ଦ୍ୱେଷ ରହିବନି, ଆତ୍ମା ପରି ପରିବ୍ୟାପ୍ତ ହେବା, ବିଶାଳ ହେବା, ସବୁବେଳେ ମନୋଭାବ ଉଚ୍ଚ ମନୋଭାବ, ବିଶାଳ ମନୋଭାବ ଶିଖିଲେ ଆକାଶ ପାଖରୁ। ଆଉ ଜଳ ଶିଖେଇଲେ ଆମକୁ ସଦାସର୍ବଦା ସ୍ୱଚ୍ଛତା, ନିର୍ମଳତା ଆଉ ପବିତ୍ରତାର ବାତାବରଣ। ତେଣୁ ଏସବୁ ଆମ ଆଭ୍ୟନ୍ତରୀଣ ବା ଆମର ପାରିପାର୍ଶ୍ୱରେ ଥିବା ବସ୍ତୁ ପାଖରୁ ଆମେ ଶିକ୍ଷା ଲାଭ କରିପାରୁଥାଏ। ତେଣୁ ଏସବୁ ଜିନିଷ ଆମକୁ ନିରୀକ୍ଷଣ କରିକି ଦେଖିବାର ଅଛି, ଶିଖିବାର ଅଛି। ଯେତିକି ସଂଖ୍ୟାରେ ଶ୍ରବଣ କରୁଛନ୍ତି, ଯେତିକି ସଂଖ୍ୟାରେ ଦେଖୁଛନ୍ତି, ମନ ଭିତରେ ଏଇ ଭାବନା ନିଅନ୍ତୁ, ଏସବୁ ଜିନିଷ ଆମ ପାଖରେ ଥାଇ ମଧ୍ୟ ଆମେ ପାଖରୁ ଶିଖିପାରିନେ, ତେଣୁ ଆଜି ହୁଏତ ଅନ୍ତତ ପକ୍ଷେ ନିଜ କାର୍ଯ୍ୟରେ ଯଦି ୟାକୁ ଲଗେଇ ପାରିବା, ତେବେ ଏ କାର୍ଯ୍ୟକ୍ରମର ସାର୍ଥକତା ଆସିବ। ଆଉ ମନ ଭିତରେ ସେଇ ଭାବନା ରଖନ୍ତୁ, ଏଇ ଯେଉଁ ପଞ୍ଚମହାଭୂତର ଶରୀର, ଏ ପଞ୍ଚମହାଭୂତ ପାଖରୁ କେତେ କଥା ଶିଖିଛି, କେତେ ଗୁଣ ଜାଣିଛି। ଏଇଭଳି ଭାବରେ ଦେଖିବାକୁ ଗଲେ ଅଗ୍ନି ମଧ୍ୟ ଆଉ ଗୋଟିଏ ତତ୍ତ୍ୱ, ଆଉ ସେ କଥାକୁ ମଧ୍ୟ ଶ୍ରବଣ କରିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ହୁଏତ ସମୟ ଇଙ୍ଗିତ ଦେଲାଣି, କାର୍ଯ୍ୟକ୍ରମକୁ ଏଇଠୁ ବିରାମ ଦେବାର ବେଳ ଆସିଲାଣି। ତେବେ ସେଇ ବିରାମ ଦେବାର ସମୟ ଭିତରେ ଇଏ ପଞ୍ଚମହାଭୂତ ଶରୀରକୁ ସେ ପଞ୍ଚମହାଭୂତର ଶିକ୍ଷା ନେଇ ଆଗକୁ ବଢ଼ନ୍ତୁ। ଇଏ ହେଉଛି ଆଜିର ଦିବ୍ୟବାଣୀର ଦିବ୍ୟବାର୍ତ୍ତା।